ଦଧିବାମନାୟ ନମଃ। ଆଜି ରାଶିଫଳ ଜାଣିବା ପୂର୍ବରୁ ଆଜି ଦିନଟି ବିଷୟରେ ଜାଣିନେବା। ଆଜି ନଭେମ୍ବର ମାସ 5 ତାରିଖ ଗୁରୁବାର, 2020 ମସିହା 1428 ସାଲ, କାର୍ତ୍ତିକ ମାସ 20 ଦିନ, କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ରାତ୍ରି 2 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ରାତ୍ରି 4 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର। ଆଜିର ରାଶିଫଳ: ମେଷ ସଫଳତା, ବୃଷ ଆଶାବାଦୀ, ମିଥୁନ ଶ୍ରୀଚନ୍ଦ୍ର କର୍କଟ କାର୍ଯ୍ୟହାନି, ସିଂହ ପରୋପକାର, କନ୍ୟା ଘାତଚନ୍ଦ୍ର, ତୁଳା ଦାନ ଧର୍ମ ବିଛା ଦେହ ପୀଡ଼ା, ଧନୁ ବନ୍ଧୁ ମିଳନ, ମକର ଅସହଯୋଗ, କୁମ୍ଭ ଆଲୋଚନା, ମୀନ ଅଭିମାନ। ଆଜି ରାଶିଫଳ ଏତିକି। ଓମ୍ ଦଧିବାମନାୟ ନମଃ।